तू अपेक्षा कर आवासी ମୋ ବୋଉ ଦୁନିଆରେ ସବୁଠୁ ଭଲ ବୋଉ। ସତରେ ତା ଜୀବନଠୁ ବି ସେ ମୋତେ ଅଧିକ ଭଲ ପାଏ। ହଁ ବୋଉ ତୁ ଦେଖିବୁ ମୁଁ ଭଲ ପାଠ ପଢ଼ିବି, ନିଜକୁ ଗଢ଼ିବି ଆଉ ସୁସ୍ଥ ହେବି। ହଉ ବୋଉ ମୁଁ ଆସୁଛି। କହିଲେ କହିବୁ କହିଲା ଆଲୋ କଥାରେ ନାହିଁ। ଖଣ୍ଡରେ ମୁଇଲେ କ୍ଷୀରରେ ଧୋଇଲେ ବାକି ଚନ୍ଦନ ହୋଇବ। କେତେ ପ୍ରକାରେ ବୁଝେଇ କହିଲେ ପରଖିଆ କଣ ହୋଇବ। ପର ସବୁବେଳେ ପରଲ, ପର କେବେ ନିଜର ହେଇଛି ନା ହବ। କଣ ଆଉ କହିବି ଶୁଣ, ପର ସବୁବେଳେ ପର, ପର କେବେ ନିଜର ହେଇଛି ନା ହବ। କାହା କଥା ଆଉ କହିବି, ତୋ ସାବତ ଝିଅ ମୌସୁମୀ କଥା କହୁଛି। କହିଲେ କହିବୁ କହିଲା ଆଲୋ କଟକ ସହର ଡିବିଡିବି ବାପା ଡାକୁ ନାହିଁ, ଭାଇ ଡାକୁ ନାହିଁ, ନୀତି ବୁଲୁଥାଏ ଚିପି ଚିପି। ତୁ ସିନା ମତେ ପର ବୋଲି ଭାବୁଛୁ, ହେଲେ ମୁଁ ଛାଡ଼ ନିଜର ଭାବି କହିଦେଇଥିଲି। ଯେତେବେଳେ ନେଡ଼ି ଗୁଡ଼ କହୁଣିକୁ ବହି ଯାଇଥିବ ମୋ କଥା ଭାବିବୁ ଲୋ ଭାବିବୁ। ଶୁଣ ତୁ କ୍ଷୀର ଦେଇ ନାଗ ପୋଷୁଛୁ, ନାଗ ନାଗ ଦେବେ କାଲି ସକାଳେ ବଡ ହବ, ତତେ ଚୁଟ ମାରିବ ଚୁଟ। ଶୁଣ ଚୁଲିକି ଯାଉତ ଭଲ ପାଇବା, କହିଲା ନା କଣ ସ୍ନେହ ମମତା। ଆଲୋ ତୁ ସିନା ଭାବୁଛୁ ସେ ତୋ ଝିଅ, କାଲି ସକାଳେ ଯେ ସେ ରାଜାରାଣୀ ହବ, ତୁ ଏ ଘରର ଚାକରାଣୀ ହବୁ, ସେତେବେଳେ ମୋ କଥା ଭାବିବୁ ଲୋ। ଶୁଣ ସେ ଯେତେବେଳେ ରାଜାରାଣୀ ହବ, ତୁ ଏ ଘରର ଚାକରାଣୀ ହବୁ, ସେତେବେଳେ ମୋ କଥା ଭାବିବୁ। ମୁଁ ଯାଉଛି। ତା ପ୍ରତି ଥିବା ମୋର ଏ ଭଲ ପାଇବା, ସ୍ନେହ, ମମତା ଏସବୁ କଣ ତୁଚ୍ଛ? ନା, ମୁଁ କେବେ ହବାକୁ ଦେବିନି। ତା ପୂର୍ବରୁ ମତେ କିଛି କରିବାକୁ ପଡିବ। ଆଜିଠାରୁ ଏ ଗାୟତ୍ରୀ ଚପତି ଗାଏ ମାରୁ ମାୟାବିନୀ ପାଲଟିଯିବ। ଆଉ ଯିଏ ବି ମୋ ବାଟରେ କଣ୍ଟା ସାଜିବ, ଦରକାର ପଡ଼ିଲେ ତା ପାଇଁ ମୁଁ ନାରୀରୁ ନାଗୁଣୀ ପାଲଟିଯିବି। ହଁ ହଁ ନାଗୁଣୀ। ଆରେ ଶୁଭେନ୍ଦୁ ବାବୁ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ମନେ ମନେ ଖୋଜୁଥିଲି। ଯାହା ହଉ ଦେଖା ହୋଇଗଲା। ହଁ ଆଜ୍ଞା, ଏଇ ପାଖ ଦେଇ ଯାଉଥିଲି ତ, ଭାବିଲି ଟିକେ ଦେଖା କରି ଚାଲିଯିବି। ଯାହା ହଉ ବହୁତ ଭଲ ହେଲା, ଆପଣ ଆଉ ସ୍କୁଲ ଆଡେ ବି ଆସୁନାହାନ୍ତି। କଣ କରିବି ମ୍ୟାଡାମ, ଶ୍ରମିକ ୟୁନିୟନର ଲିଡର ହେବା ଠାରୁ ଟିକେ ବି ସମୟ ମିଳୁନି। ସବୁବେଳେ କାମରେ ବ୍ୟସ୍ତ ରହିବାକୁ ପଡୁଛି। ମ୍ୟାଡାମ, ମୌସୁମୀର ପଢାପଢି କେମିତି ଚାଲିଛି? ସେଇ ବିଷୟରେ କଥା ହେବା ପାଇଁ ମୁଁ ଆପଣଙ୍କୁ ଖୋଜୁଥିଲି। ଆପଣ ଜାଣନ୍ତି ମୌସୁମୀ ଆମ ବିଦ୍ୟାଳୟର ଜଣେ ପ୍ରତିଭାବାନ ପିଲା। ଏଇ କିଛି ଦିନ ହେବ ସେ ବହୁତ ପରିବର୍ତ୍ତନ ହେଲା ପରି ଜଣା ପଡୁଛି। ପରିବର୍ତ୍ତନ?
ତୁ ଆସିକି ଖୁଣ୍ଟଟା ଭଳିଆ ଠିଆ ହେଇଛୁ। ଆଲୋ ଲୋ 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 ଲୋ, ତୁ କଣ ସ୍କୁଲ ବାହାରିଛୁ? ମୁଁ ପୁରା ମନା କରିଥିଲି ତତେ ସ୍କୁଲ ଯିବା ପାଇଁ। ଏ ଘର କାମ ସବୁ କଣ ତୋ ବାପା କରିବ? ନାଇଁ ବୋଉ, ବାବା ମତେ ସ୍କୁଲ ଯିବା ପାଇଁ ବାଧ୍ୟ କରୁଛନ୍ତି, ସେଥିପାଇଁ ମୁଁ ସ୍କୁଲ ବାହାରିଛି। ଆହା, ତୋର ତ ଯେମିତି ମୋଟେ ଇଚ୍ଛା ନାହିଁ। ନାଇଁ ବୋଉ, ମୁଁ ସତ କହୁଛି। ଗୋଟେ କଥା କହି ବୋଉ ରଖିବ? କି କଥା କହିବୁ ଶୁଣେ? ସବୁ କାମ କରିଦେବି, ତମେ ଯାହା କହିବ ମାନିବି। ତା ପ୍ରତିବଦଳରେ ମତେ ସ୍କୁଲ ଯିବା ପାଇଁ ଦବ? ପ୍ଲିଜ ବୋଉ, ମୁଁ ତମ ଗୋଡ଼ ଧରୁଛି, ମନେ କରନି ବୋଉ। କଣ କହିଲୁ? ତୁ ସ୍କୁଲ ଯିବୁ? ସ୍କୁଲକୁ ଯିବୁ? ନାଇଁ, ଆଜି ଯଦି ତୋ ସ୍କୁଲ ନିଶା ନ ଛଡଉଛୁ, ଆଜି ଯଦି ତୋ ସ୍କୁଲ ନିଶା ନ ଛଡେଇ ଦଉଛି, ତାହେଲେ ଗାୟତ୍ରୀ ଚପତି ରାୟକୁ ତୁ କହିବୁ। ଯଦି ମୁଁ ତୋ ସ୍କୁଲ ନିଶା ଆଜି ନ ଛଡେଇ ଦେଇଛି, ତାହେଲେ ମତେ କହିଲା କହିବୁ। ଏଇ ଶୁଣ, ତୁ ସ୍କୁଲକୁ ସବୁଦିନ ଯାଉଛୁ, ଆଜି ନ ଗଲେ କଣ ହବ ନାହିଁ? ଘର କାମ ସବୁ କଣ ତୋ ବାପା କରିବ? ଆଲୋ ଆଲୋ, ମା ଝିଅ କଣ ଏଡେ ସରାଗରେ ଠିଆ ହେଇଛ? କଣ ହେଇଛି କି ବା? ସରାଗ ଆଉ କଣ, ଏ ପଡାମୁହିଁ ବାହାରି ପଡିଛି କୁଆଡେ ସ୍କୁଲକୁ ଯିବାକୁ। ଆଲୋ, ଅଖାଇ ନାଦି ସରୁ କାଟେଣି, ବସି ଖେଳେ ଚୁଲି ମୁଣ୍ଡେ, ଗେରସ୍ତ ଆଗରେ କହେ, ଦେଇ ନାହିଁ କିଛି ତୁଣ୍ଡେ। ଆଲୋ, ଗେମ୍ଭିଲା ବେଳେ ତ ଗେମ୍ଭି ଦଉଛୁ, କାମ କଲା ବେଳେ ତ ଗଣ୍ଡି ହଲୁନି। ଆଲୋ, ବୁଢା ମୁଇଁ ମରି ଯାଇଛୁ ହେଲେ ମାଆକୁ ତ ଏତେ ଖାଇଲୁ, ଅଲକ୍ଷଣୀ। ସତ କହୁଛି, ମୁଁ ଖାଇସାରିକି ସବୁ କାମ କରିଦେବି, ମତେ ଆଜି ସେଇଟା ଖାଇବାକୁ ଦିଅ। ଆହାଲୋ, ତୁ ଠିକଣା କହି, ଖାଇବୁ। ଯା, ଏ ଭିତର ବାସନ ଗୁଡା ସବୁ ସଫା କରିବୁ। କଣ କହିଲା ନା ସ୍କୁଲକୁ ଯିବ? ନାଇଁ ନାଇଁ, ତୁ ସ୍କୁଲକୁ ଯିବୁ। ଏଇଟାକୁ ତ ସବୁବେଳେ ଖାଲି ପିଟିବା କଥା, ତାର ତ ବେଶୀ କଥା ବାହାରି ଯାଉଛି ଆଉ। ମାନେ? ମାନେ ତାକୁ ହାତରେ ନ ମାରି ଭାତରେ ମାରିବାକୁ ପଡିବ। କେମିତି ପିଇସି ମା? ଶୁଣୁ, ତାର ଖାଇବା ପିଇବା ପୁରା ବନ୍ଦ କରିଦେବାକୁ ପଡିବ। ହଁ, ତୁ ଠିକ କହିଛୁ, ମୁଁ ସେଇଆ ହିଁ କରିବି। ଶୁଣୁ, ସିଏ ଯେତେବେଳେ ତା ବାପା ଆଇବ, ତାକୁ ତୁ ଏମିତି ପିଟିବୁ ଯେ ସେ ଘରୁ ଛାଡିକି ପଳେଇବ। ମୁଁ ଠିକ ସେଇଆ କରିବି ବୋଲି ଭାବିଥିଲି, ତମେ ତ ମୋ ପାଟିରୁ କଥାଟା ଛଡେଇ ହିଁ ନେଲ ପିଇସି ମା। ଯେତେ ହେଲେ ବି ତ ପିଇସି ମାଟି, ହଁ ହଁ, ମୁଁ ଜାଣିଛି ତମକୁ। ଚିନି ଯୋଉ ହେଲେ ପଚାରୁଛୁ କାଇଁ ବା?
ଘଣ୍ଟାଟା ଚାଲିଗଲା ନା ଅଛି ବାଉଁଶ ନା ବାଜିବା ଭଇସି। ମତେ ଭାରି ଡର ମାଡୁଛି ପିଇସିମା। ଆଲୋ କାହିଁକି ବା ତୁ କାହାକୁ ଡରୁଛୁ? ତମେ ଭାବର ଅଛି। ସେ ଯଦି ପଚାରିବେ ମୌସୁମୀ କୁଆଡେ ଗଲା ମୁଁ ତାଙ୍କୁ କି ଉତ୍ତର ଦେବି? ଆଲୋ ତୁ ହଣ୍ଡି ଡାକିଲା ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ତୁ କହିବୁ ନାଲି ପିଲାଟାକୁ ତ ଗାଈ ଗୋରୁ ଭଳି ବାଡ଼େଇଲ, ତାହେଲେ ସେ ରାଗିକରି ଘରୁ ପଳେଇଲା। ମୋର ବା ଦୋଷ କଣ? ହଁ ହଁ ତୁ ଠିକ କହିଛୁ, ମୁଁ ଠିକ ସେଇଆ ହିଁ କହିବି। ହେଇନି ମୋ ନିତେଇ ବଦଳର ଝିଅ ମୋ ବାପାର 22 ବର୍ଷ ମଣିଷୀ ଥିଲେ। ତାଙ୍କର ଏ ଅଞ୍ଚଳରେ ଖାତିର ଥିଲା। ହଉ ହଉ ଚାଲ, ତାଙ୍କ ଆସିବା ସମୟ ହେଇଗଲାଣି। ମୋର ଯିବାର ଅଛି। ମୁଁ କରିବି, ମୁଁ ନିଶ୍ଚୟ କରିବି। ଆରେ ସେ ଝିଅଟା ଖାଲି କଣ କରୁଛି? ଆରେ ଏଇ ଝିଅ, କଣ ହେଇଥାନ୍ତା ଏବେ? ଛାଡ଼ି ଦିଅନ୍ତୁ ମ୍ୟାଡାମ ମତେ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ। ଛାଡ଼ନ୍ତୁ ମତେ। ଆତ୍ମହତ୍ୟା କରିବ? କିନ୍ତୁ କାହିଁକି? ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ ରେ ମା। ଆତ୍ମହତ୍ୟା ବିନା ମୋ ପାଖରେ ଆଉ କିଛି ଉପାୟ ନାହିଁ। କାହିଁକି ନା ମୁଁ ଗୋଟେ ଖରାପ ଝିଅ, ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଅପକାରୀ। ମୁଁ ଆପଣଙ୍କ ହାତ ଯୋଡୁଛି ମ୍ୟାଡାମ, ମତେ ଛାଡ଼ି ଦିଅନ୍ତୁ। ମୁଁ ତୁମ ମନର ଅବସ୍ଥା ବୁଝିପାରୁଛି, ହେଲେ ତୁମ ଘରେ କିଏ କିଏ ସବୁ ଅଛନ୍ତି? ଘର? କାହାକୁ ଆପଣ ଘର ବୋଲି କହୁଛନ୍ତି ମ୍ୟାଡାମ? ମୁଁ ତ ସମସ୍ତଙ୍କ ପାଇଁ ମରିଯାଇଛି। ହେଲେ ତମେ ଏମିତି ଅଧୁଆ ହେଇଯାଉଛ କାହିଁକି? ତମେ ନିଜକୁ ଧୈର୍ଯ୍ୟ ଧର। କୋଉଠିକି ଯିବ ତମେ? କିନ୍ତୁ ତୁମେ ଠକିଯିବ। ଗୋଟେ କଥା କହିବି, ରଖିବ? କୁହନ୍ତୁ ମ୍ୟାଡାମ, ଚେଷ୍ଟା କରିବି ଆପଣଙ୍କ କଥା ରଖିବା ପାଇଁ। ନାହିଁ, ଆଗେ କଥା ଦିଅ। ମୋ କଥା ରଖିବ ତ? କୁହନ୍ତୁ ମ୍ୟାଡାମ, ମୁଁ ଚେଷ୍ଟା କରିବି ଆପଣଙ୍କ କଥା ରଖିବା ପାଇଁ। ମୋ ସହିତ ମୋ ଘରକୁ ଯିବ ଆଉ ମୋର ଝିଅ ହେଇ ରହିବ? ମ୍ୟାଡାମ ହଁ, ମୁଁ ତୁମକୁ ପାଠ ପଢେଇବି, ମଣିଷ ପରି ମଣିଷଟେ ତିଆରି କରିବି, ଆଉ ଏ ଦୁନିଆରେ ସୃଷ୍ଟି କରିବ ସ୍ୱତନ୍ତ୍ର ପରିଚୟ। ଆପଣ ସତ କହୁଛନ୍ତି ମ୍ୟାଡାମ? ମ୍ୟାଡାମ ନୁହେଁ, ମାମା ବୋଲି ଡାକ। ମାମା? Yes, that's a good girl. ଦେଖିଥିଲେ ସ୍ୱପ୍ନ ପୂରା କରିବି, ଆଗକୁ ପଢିବି, କରିବାକୁ ଚେଷ୍ଟା ହେବି, ଆଉ ଏ ଦୁନିଆରେ ସୃଷ୍ଟି କରିବି ଏକ ସ୍ୱତନ୍ତ୍ର ପରିଚୟ। ହ୍ୟାଲୋ ଅଫିସର ହେଇପାରିଛି ଏବଂ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ପରିଚୟ। ତାକୁ ଦେଖନ୍ତୁ।
ଆରେ ସତରେ ତ ତୁ ଆଇପିଏସ୍ ପାଇଛୁ। ହଁ ମାମା, ଏସବୁ ତୁମରି ପାଇଁ। ତୁମେ ଯଦି ସେଦିନ ମୋ ଜୀବନରେ ଆସିନଥାନ୍ତ, ବୋଧହୁଏ ଏ ମୁହୂର୍ତ୍ତରେ ମୋ ଜୀବନରେ କେବେ ହେଲେ ଆସିନଥାନ୍ତା। ନାହିଁ ରେ ମା, ସବୁ ସେ କାଳିଆ ଠାକୁରଙ୍କ ଇଚ୍ଛା। ହଉ, ମୋର ଆଜି ଗୋଟେ କେସ୍ ଅଛି। ମୋର କୋଟ ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଟେବୁଲ ଉପରେ ଖାଇବା ରଖିଦେଇଛି, ଖାଇ ନବୁ। ଠିକ ଅଛି ମାମା, ତମେ ଯାଅ, ମୁଁ ଖାଇନେବି। ସତରେ ମୋ ମାମା କେଡ଼େ ମହାନ୍। ଜାତି ଗୋତ୍ର ଠିକଣା ଜଣା ନଥିବା, ରାସ୍ତା କଡ଼ରୁ ଗୋଟାଏ ଆଣିଥିବା ଗୋଟେ ଝିଅକୁ ଏମିତି ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଯେ ଗୋଟାଏ ମୁହୂର୍ତ୍ତ ଛାଡ଼ି ମୁଁ ତାକୁ ବଞ୍ଚି ପାରିବିନି। ସତରେ ମୋ ମାମା ଦୁନିଆର ବେଷ୍ଟ ମାମା। ଗାୟତ୍ରୀ, ଗାୟତ୍ରୀ। ଓହୋ, କୁଆଡ଼େ ଗଲ? କଣ ହେଲା? କାହିଁକି ଏମିତି ପାଟିଟା କରୁଛ? ଆରେ କଣ ହେଲା? କଣ କହିବ କହୁନ ଯେ? ଆରେ ଏମିତି ବ୍ୟସ୍ତ କାହିଁକି ହଉଛ ତମେ? ଏଇ ଟଙ୍କା ଗୁଡାକ ରଖ। ଶ୍ରମିକମାନଙ୍କୁ ପେମେଣ୍ଟ କରିବାକୁ ଯିବ ତ, ସାର୍ ମୋତେ ଦେଇଛନ୍ତି। ସାର୍ 10 ଦିନ ହବ ଆସିବେନି ତ, ଏଇ ଟଙ୍କା ଗୁଡାକ ମୋତେ ଦେଇଛନ୍ତି। ତମେ ସେଇଠି ରଖିଦିଅ, ମୁଁ ରଖିଦେବି। ମାଛ କାଟୁଥିଲି ତ ହାତଟା ଆଇଁଷ ହେଇଯାଇଛି। ଦେଖ, କ୍ୟାରେ ରଖିବ। ଶ୍ରମିକମାନଙ୍କର ଟଙ୍କା ଇଏ। ଆରେ ବାବା, ମୁଁ କଣ ଛୋଟ ପିଲା ହେଇକି କୋଉଠି ପକେଇଦେବି ନା କାହାକୁ ଦେଇଦେବି? ତମେ ଯାଅ। ହଉ, ମୁଁ ଏଇ ଗଲି ଆଉ ଏଇ ଆସିଲି। ଶୀଘ୍ର ଆସିବ, ଡେରି କରିବନି। ହଁ, ମୁଁ ଏଇ ଗଲି ଆଉ ଏଇ ଆସିଲି। ଆରେ ମୁଁ ସିଆଡେ ମାଛଟା ପକେଇ ଦେଇ ଆସିଛି, ମୁଁ ଯାଏ। ହ୍ୟାଲୋ ହ୍ୟାଲୋ, ଘର ଭିତରେ କଣ କେହି ନାହାନ୍ତି? କୁଆଡ଼େ ଗଲେ ସବୁ? ଗାୟତ୍ରୀ, ଗାୟତ୍ରୀ। ଏ ମା, ଏତେ ଗୁଡ଼ାଏ ଟଙ୍କା! ଏ ଟଙ୍କା ତ ମୋ ଜୀବନ ସାରା ଖାଇଲେ ବି ସରିବନି। କାଇଁ ମୋତେ କିଏ ଦେଖିଲେ ବାଟରେ? କେହି ମୋତେ ଦେଖୁନାହାନ୍ତି ତ? ମୁଁ କାହାକୁ ଡରିଛି ବା? ମୋ ତ ନିଶ୍ଚୟ ପ୍ରଧାନର ଝିଅ। ମୋ ବାପାର 22 କଟା ମଇଁଷି ଥିଲେ। ତାଙ୍କର କେତେ ଖାତିର ଯାଉଛି। ଆରେ ଘରେ କିଏ ଅଛ? ଆରେ ଶୁଭୁଛି ନା ନାହିଁ? କିଏ? ଆପଣ? ୟେସ୍, ଇନ୍ସପେକ୍ଟର ମୌସୁମୀ ଚମ୍ପତିରା। ମୌସୁମୀ, ମୋ ଝିଅ ଏତେ ଦିନ ହେଲା କୋଉଠି ଥିଲେ ରେ ମା? ଆ ମା, ପାଠ ପଢିଲେ ଆ। ନା, ମୁଁ କାହାର ଝିଅ ହେଇପାରେ ନା। ମୁଁ ହଉଛି ଇନ୍ସପେକ୍ଟର ମୌସୁମୀ ଚମ୍ପତିରା। ମୋତେ ମୋ ଡ୍ୟୁଟି କରିବାକୁ ଦିଅ। ଭୁଲ ହେଇଗଲା ମ୍ୟାଡାମ, ମୋତେ ଆପଣ କ୍ଷମା କରିଦେବେ। ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ। କନେଷ୍ଟବଳ, ୟେସ୍ ମ୍ୟାଡାମ। ଆରେଷ୍ଟ ହିମ୍। ୟେସ୍ ମ୍ୟାଡାମ। ଆଚ୍ଛା, ତମେ କିଏ? ମୁଁ ତୋର ସେଇ ଅଲକ୍ଷଣେ ହାତ ଭାଙ୍ଗି ମାରେ। ଆଚ୍ଛା, ଓ ତମେ ତାହେଲେ ମୋର ସେଇ ମା, ଯିଏ ମୋତେ ଖାଇବାକୁ ନ ଦେଇ ଘରେ ଭୋକ ଉପାସରେ ଘରେ ଚାକରାଣୀ ପରି ଖଟେଇ ଚାଲିଥିଲେ। ତମେ ହଉଛ ସେଇ ମା?